ତାକୁ 43 ବର୍ଷ ହେଇଥିଲା। ସଂଗ୍ରାମ ଜେନା ବାପି ଯୁବକ ସଭାପତି ଥିଲା ଆମ ଦଳରେ ଗୋଟେ ଆଗଧାଡ଼ିର ଯୁବନେତା ଭଦ୍ରକ ଏମ୍ପି ଲଢ଼ିଥିଲା। ବହୁତ ବଢ଼ିଆ ପିଲା, ଭଗବାନ ତାକୁ ନେଇଗଲେ ନେଇଗଲେ ପ୍ରଭୁ, ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ, ଆଜି ସେ ଚାଲିଗଲା। ଆମେ ସମସ୍ତେ ବର୍ବାହତ, ସମସ୍ତେ ବର୍ବାହତ, ଭାରି ଦୁଃଖିତ ଆମେ। ହେ ଜଗନ୍ନାଥ, ଆତ୍ମାର ସଦ୍ଗତି କରନ୍ତୁ, ଏତେ ଜଲ୍ଦି ତାକୁ ନେଇଗଲେ ମାତ୍ର 43 ବର୍ଷରେ। କି ଦାରୁଣ ଦୁଃଖ, ଭୟଙ୍କର ଦୁଃଖ ଏ ହୃଦୟକୁ। ମାନେ ମୋ ସାନ ଭାଇ ଗୋଟେ ମରିଥିଲା, ଦୁଃଖ ହେଇଥିଲା, ୟା ମରିବାଟା ଏତେ ଦୁଃଖ ଦେଉଛି ହୃଦୟକୁ, ଆଉ ସୀମା ନାହିଁ। ପ୍ରଭୁ ଏକମାତ୍ର ଭରସା, ତା ପରିବାରକୁ ଶକ୍ତି ଦିଅନ୍ତୁ, ତା ଭାଇମାନଙ୍କୁ ଶକ୍ତି ଦିଅନ୍ତୁ, ତା ବାପାକୁ ଶକ୍ତି ଦିଅନ୍ତୁ। ସିଏ ତ ଚାଲିଗଲା, ତା ଆତ୍ମାର ସଦ୍ଗତି ହଉ।